ଏଇ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଲାଫିଙ୍ଗକୁ। ସାଙ୍ଗମାନେ ଆପଣମାନେ ଗୋଟେ ପଛପଟେ କୋଶ୍ଚିନ୍ ପଚାରିଲେ କି ଯେତେ ଗଦା ପୁଅ ଝିଅ ହେଲେ ବି ତାଙ୍କର ଗୋଟେ କଳା ଜିନିଷ ଥାଏ, ତ ତା'ର ସଠିକ୍ ଆନ୍ସର୍ କିଛି ଭାଇ ଭଉଣୀମାନେ ଦେଇଛନ୍ତି, ତ ତାଙ୍କ ନାଁ ମୁଁ ଡିସପ୍ଲେରେ ଦେଖାଉଛି ଦେଖିପାରିଥିବେ। ତ ଫାର୍ଷ୍ଟ ଯେଉଁ କମେଣ୍ଟ କରିଛନ୍ତି ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ବାଳ ସାହୁ, ଦେନ୍ ବିଶ୍ୱଜିତ ମହାନ୍ତି ଏଣ୍ଟରଟେନମେଣ୍ଟ, ରଞ୍ଜିତା ଖଣ୍ଡେଇ, ତାପରେ କମେଣ୍ଟ କରିଛନ୍ତି ବିଜୟଲକ୍ଷ୍ମୀ ସାହୁ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ମାନସୀ ବେହେରା, ଦେନ୍ କମଳାକାନ୍ତ ବେହେରା, ଜିତେନ୍ଦ୍ର ବରାଳ, ଦେନ୍ ଡିଜେ କ୍ରିଷ୍ଣା ଡିଜେ ରାଜେନ୍ଦ୍ର ସାହୁ, ଦେନ୍ ସବିନ୍ଦ୍ର ମାଣ୍ଡି ଦାସ ଟେକ୍ନିକାଲ, ସ୍ମୃତି ରଞ୍ଜନ ରାଉତ, କାମିନୀ ବାଳ ସାହୁ। ଅନୁ ଯଦି ଯାଇଥିଲେ ଗୋଟେ ବାହାର ଷ୍ଟେଟ୍କୁ କିଛି କାମ ବୁଝିବା ପାଇଁ, ଅନୁ ଯଦି ଫାର୍ଷ୍ଟ ଗୋଟେ ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲେ, କହିଲେ ମୋ ଗାଡ଼ି ଟିକି ବନ୍ଧା ରଖନ୍ତୁ ଆଉ ମୋତେ 5000 ଟଙ୍କା ଦିଅନ୍ତୁ। ବ୍ୟାଙ୍କ ମ୍ୟାନେଜର ଖୁସି ହେଇଗଲେ ଆଉ ତାଙ୍କୁ 5000 ଟଙ୍କା ଦେଇ ତାଙ୍କ ଗାଡ଼ିକୁ ବନ୍ଧା ରଖିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଆଶ୍ଚର୍ଯ୍ୟ ହେଇଗଲେ କି କାହିଁକି କାହିଁକି ସେ ଏତେ ଟଙ୍କା ଗାଡ଼ିକି ମୋତେ ଆମ ପାଖରେ ବନ୍ଧା ରଖି 5000 ଟଙ୍କା ଦେଲେ। କିଛି ଦିନ ପରେ ଅନୁ ଯଦି ସେ 5000 ଟଙ୍କା ଆସି ଫେରେଇ ଦେଲେ ଆଉ ତାଙ୍କ ସୁଧ 1000 ଟଙ୍କା ଦେଲେ ଆଉ ତାଙ୍କ ଗାଡ଼ିକି ନେଇଗଲେ। ତ ସାଙ୍ଗମାନେ ଆପଣମାନେ କହିପାରିବେ କି ଅନୁ ଯଦି କାହିଁକି ଏତେ ଟଙ୍କାର ଗାଡ଼ିକି 5000 ଟଙ୍କା ପାଇଁ ବନ୍ଧା ପକାଇଥିଲେ? ତ ଆପଣମାନେ ଯଦି ଆନ୍ସର୍ ଜାଣିପାରୁଛନ୍ତି ଆପଣମାନେ ଆନ୍ସର୍ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ଆପଣମାନେ ଯଦି ଆନ୍ସର୍ ଜାଣିପାରୁନ ତ ଆସନ୍ତୁ ଆନ୍ସର୍ ଜାଣିନେବା। ସାଙ୍ଗମାନେ ଅନୁ ଯଦି ଥିଲେ ବାହାର ଷ୍ଟେଟ୍ରେ, ସେଠି ତାଙ୍କର କେହି ବି ଚିହ୍ନା ନଥିଲେ, ତ ସେ ଗାଡ଼ି ରଖିଥାନ୍ତେ କାହା ପାଖରେ? ଗାଡ଼ି ରଖିକି ଯଦି ପଇସା ଦେଇ ଗାଡ଼ି କାହା ପାଖରେ ରଖିଥାନ୍ତେ, ସେ ଗାଡ଼ି ସୁରକ୍ଷିତ ରହିପାରିଥାନ୍ତା। କାରଣ ଏତେ ଟଙ୍କାର ଗାଡ଼ି ହେଲାଣି, 1 କୋଟିର ଗାଡ଼ି 5000 ଦେଇକି ଗାଡ଼ି ରଖିଥିଲେ ପଇସା ଦେଇକି, ତ ତଥାପି ତାଙ୍କ ଗାଡ଼ି ଚୋରି ହେଇଥାନ୍ତା। ତ ସେଥିପାଇଁ ଅନୁ ଯଦି ଠିକ୍ ହେଲେ କି ବ୍ୟାଙ୍କରେ ବନ୍ଧା ପକାଇଲେ ଗାଡ଼ି ମୋ ଗାଡ଼ି ସୁରକ୍ଷିତ ରହିବ, ତ ଅନୁ ଯଦି 5000 ଟଙ୍କା ପାଇଁ ଗାଡ଼ି ବନ୍ଧା ପକାଇଲେ, ତାପରେ ସେ 5000 ଟଙ୍କା ଦେଲେ, ତାହେଲେ ଘରକୁ ଯିଏ ବାହାରିଲେ 5000 ଟଙ୍କା ଦେଇ ଆଉ 1000 ସୁଧ ଦେଇ ସେ ଗାଡ଼ି ନେଇଗଲେ, 1000 ଟଙ୍କା ଦେଇ ତାଙ୍କ ଗାଡ଼ି ସୁରକ୍ଷିତ ରଖିପାରିଲେ, ଆଉ ଏପଟେ 5000 ଟଙ୍କା ଦେବି କି ତାଙ୍କ ଗାଡ଼ି ସୁରକ୍ଷିତ ରହିପାରିଥାନ୍ତା। କାରଣ ଏତେ ଟଙ୍କା ଗାଡ଼ି ହେଲାଣି, 5000 ଟଙ୍କା ଦେଇଥିଲେ ବି ସେ ଗାଡ଼ିକି ଆଉ କିଏ ଚୋରି କରି ନେଇଯାଇଥାନ୍ତା। ତ ସେଥିଲାଗି ଅନୁ ଯଦି କହିଲେ କି ବ୍ୟାଙ୍କରେ ବନ୍ଧା ପକାଇଲେ ଗାଡ଼ି ମୋ ସୁରକ୍ଷିତ ରହିବ, ତ ଆପଣମାନେ ଯଦି ଆନ୍ସର୍ ଏଇଟା ଥିଲା ତ ଆପଣମାନେ ନିଶ୍ଚୟ କମେଣ୍ଟ ଆମକୁ ଜଣାନ୍ତୁ। ତ ଆସନ୍ତୁ ଆଉ ଗୋଟେ ନୂଆ ବୋଲି ଜାଣିବା। ଭୂମିକାଙ୍କ ଘରେ ବାବୁସାନ ଅରିନ୍ଦମ ଆଉ ସ୍ୱରାଜ କାମ କରନ୍ତି। ଭୂମିକା ଅଫିସ ଯାଆନ୍ତି, ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ନହେଇଥିବ ସେ 3 ଜଣ ଲୋକ ରଖିଥିଲେ କାମ କରିବା ପାଇଁ। ଦିନେ ଭୂମିକାଙ୍କ ଅଫିସରେ ବଡ଼ ପାର୍ଟି ଚାଲିଥିଲା। ପାର୍ଟିରେ ଭୂମିକା ଡ୍ରିଙ୍କସ କରିଥିଲେ, ବହୁତ ସାରା ମସ୍ତି କରିଥିଲେ। ଡ୍ରିଙ୍କସ କରିଥିବା ସେ ତାଙ୍କ ଘରକୁ ଆସି ପହଞ୍ଚିବାକୁ ବହୁତ ରାତି ହେଇଗଲା। ତ ବହୁତ ରାତି ଆସି ଘରେ ପହଞ୍ଚିଲେ, ଘରେ ଆସି ପହଞ୍ଚି ତାଙ୍କୁ ଟାୟାର୍ଡ ଲାଗୁଥିଲା, ସେଥିଲାଗି ସେ ତାଙ୍କ ରୁମ୍କୁ ପଳେଇଲେ ଶୋଇବା ପାଇଁ। ତ ରୁମ୍ରେ ବିଶ୍ରାମ କଲା ପରେ କିଛି ସମୟ ପରେ ତାଙ୍କୁ ରୁମ୍କୁ କେହି ଜଣେ ଯାଇକି ତାଙ୍କୁ ପାଖରେ ଶୋଇ ତାଙ୍କୁ କେହି ଜଣେ କିସ୍ କରିଦେଇଥିଲେ। ତ କିସ୍ କଲା ପରେ ତାଙ୍କୁ ଜଣାପଡ଼ିଲା ଆଉ ସେ ଯେଉଁ ବାଟେ ଚିଲେଇଥିଲେ, ଚିଲେଇକି ସେ ଏତେ ଲାଇଟ୍ ଗଲେ ଦେଖିଲେ ତାଙ୍କ ରୁମ୍ରେ କେହି ନଥିଲେ। ତ ସକାଳ ହେଲା, ସକାଳ ହେଲା ପରେ ଭୂମିକା ତାଙ୍କ ଘରେ ଯେଉଁ 3 ଜଣ ଲୋକ କାମ କରନ୍ତି, ବାବୁସାନ ଅରିନ୍ଦମ ଆଉ ସ୍ୱରାଜ, ତାଙ୍କ 3 ଜଣଙ୍କୁ ଡାକିଲେ, କହିଲେ ମୋତେ କିଏ କାଲି ରାତିରେ କିସ୍ କଲା ବୋଲି। ତ ସମସ୍ତେ ମନା କଲେ କି ଆମେ କରୁନାହୁଁ ବୋଲି। ତ କିଛି ସମୟ ପରେ ଭୂମିକା ଜାଣିଲେ କି କିଏ ମୋତେ କାଲି ରାତିରେ କିସ୍ କରିଥିଲେ ବୋଲି। ତ ସାଙ୍ଗମାନେ ଆପଣମାନେ ଜାଣିପାରୁଛନ୍ତି କି ଭୂମିକାଙ୍କୁ କାଲି ରାତିରେ କିଏ କିସ୍ କରିଥିଲେ ବୋଲି? ତ ଆପଣମାନେ ଆନ୍ସର୍ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ଆସନ୍ତୁ ଆନ୍ସର୍ ଜାଣିନେବା। ସାଙ୍ଗମାନେ ସଠିକ୍ ଆନ୍ସର୍ ହେଉଛି ସ୍ୱରାଜ। ସ୍ୱରାଜ ହିଁ କିସ୍ କରିଥିଲେ ଭୂମିକାଙ୍କୁ। ତ କେମିତି? ତ ସାଙ୍ଗମାନେ ଆପଣ ଗୋଟେ ଧ୍ୟାନସେ ଦେଖନ୍ତୁ ସ୍ୱରାଜଙ୍କ ହାତକୁ। ତ ଫାର୍ଷ୍ଟ ଆପଣ ଦେଖିଥିଲେ, ଆପଣ ଭିଡ଼ିଓ ବ୍ୟାକ୍ କରି ବି ଦେଖିପାରିବେ, ତାଙ୍କ ହାତରେ ଗୋଟେ ଭେସଲେଟ୍ ଥିଲା। ତ ଏବେ ଦେଖିବା ତାଙ୍କ ହାତରେ କିଛି ବି ଭେସଲେଟ୍ ନାହିଁ, ତ ସେ ଭେସଲେଟ୍ଟି ଅଛି ଭୂମିକାଙ୍କ ଡ୍ରେସ୍ରେ ଲାଗିଛି ଭେସଲେଟ୍। ତ ସେଉଠୁ ଭୂମିକା ଜାଣିଲେ କି ସ୍ୱରାଜ ହିଁ ମୋତେ କିସ୍ କରିଥିଲେ କାଲି ରାତିରେ। ତ ଆପଣମାନେ ଯିଏ ଆନ୍ସର୍ ଏଇଟା ଥିଲା, ଆପଣମାନଙ୍କ ଆନ୍ସର୍ ଏଇଟା ଥିଲା, ତ ଆମକୁ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆସନ୍ତୁ ଆଉ ଗୋଟେ ନୂଆ ବୋଲି ଜାଣିନେବା। ସାଙ୍ଗମାନେ ଆଜିର କ୍ୱେଶ୍ଚିନ୍ ହେଉଛି, ଯଦି ଆପଣ ଆଗରେ ଏଲିନାଙ୍କୁ ରଖାଯିବ ଆଉ 2 ଲକ୍ଷ ଟଙ୍କାର ବାଇକ୍ ରଖାଯିବ ଆଉ ଫରାରୀ କାର୍ ରଖାଯିବ, ତ ତାହେଲେ ଆପଣ ଫାର୍ଷ୍ଟ କେଉଁଟାକୁ ନେବେ? ତ ଆପଣ ଆନ୍ସର୍ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଯଦି ଆନ୍ସର୍ ଠିକ୍ ଦେଉଛନ୍ତି ତ ଆଗ ଭିଡ଼ିଓରେ ଆପଣଙ୍କ କମେଣ୍ଟ ଶୋ କରାଯିବ ଆମ ଭିଡ଼ିଓରେ। ତ ସାଙ୍ଗମାନେ ଆଜି ପାଇଁ ଥିଲା, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହିଲି, ନମସ୍କାର, ରାମ ରାମଜୀ।